ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଆମେ ଏଠି ବାହାରି ଯାଇଥିଲୁ ଏଇ ପାର୍କକୁ। କ'ଣ ପାଇଁ ନା ଆଜି ଥିଲା ଆମ ମ୍ୟାମ୍ଙ୍କର ଫେଲିସିଟେସନ୍ ପ୍ରୋଗ୍ରାମ୍। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟୁଛି। ତ ଆପଣମାନେ ଯଦି ଏଇ ପାର୍କର ନେମ୍ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେନ୍ ଏଇଠି ପହଞ୍ଚି ସାରିବା ପରେ ସାଙ୍ଗମାନଙ୍କ ସହିତ ଏଠି ବୁଲାବୁଲି ଷ୍ଟାର୍ଟ କରିଦେଇଥିଲୁ। କ'ଣ ପାଇଁ ନା ଦୁନିଆରେ ସବୁ ଜିନିଷ ପଛେ ସରିଯିବ, ହେଲେ ଆମ ଫ୍ରେଣ୍ଡସିପ୍ କେବେ ବି ସରିବନି, ସବୁବେଳେ ଏମିତି ହିଁ ରହିଥିବ। ତାପରେ ଫାଇନାଲି ଯାହାଙ୍କୁ ୱେଟ୍ କରିଥିଲୁ, ସେ ଆସି ଏଠି ପହଞ୍ଚି ଯାଇଥିଲେ। ତ ଆମେ ତାଙ୍କୁ ଏଠି welcome କରି ଆଣିଥିଲୁ। ତାପରେ ମ୍ୟାମ୍ ଏଠି ଆସି ସାରିବା ପରେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ତ ସତରେ ସେହି ପିଲାମାନେ କେତେ ଲକି, ଯିଏ ଆମ ମ୍ୟାମ୍ଙ୍କ ଭଳି ଜଣେ ଡାଇମଣ୍ଡକୁ ପାଇଛନ୍ତି, ଆଉ ଆମେ କେତେ ଅନଲକି ଯେ ସେହି ମ୍ୟାମ୍କୁ ଆମେ ଏଠି ହରେଇ ଦେଇଛୁ। ତାପରେ ଏଠି ଆମ ସୁପର ସିନିୟର ମାନଙ୍କୁ ମ୍ୟାମ୍ଙ୍କର ଫେଲିସିଟେସନ୍ ପ୍ରୋଗ୍ରାମରେ ଡକାଯାଇଥିଲା। ତ ସେମାନେ ଆସି ଏଠି ମ୍ୟାମ୍ଙ୍କ ବିଷୟରେ କିଛି କହୁଥିଲେ। ମ୍ୟାମ୍ କିପରି ପାଠ ପଢ଼ାନ୍ତି, କିପରି ତାଙ୍କୁ ଆଗକୁ ଯିବାର ଆଶା ଦେଖାନ୍ତି, ସେସବୁ ବିଷୟରେ ଏଠି ଜଣକ ପରେ ଜଣେ ଆସି ନିଜ ଅଭିଭାଷଣ ରଖୁଥିଲେ। ଦେନ୍ ପ୍ରୋଗ୍ରାମ ଶେଷରେ ଆମ ଏଚଓଡି ସାର୍ଙ୍କ ୱାଇଫ୍ ଆସି ଆମ ମ୍ୟାମ୍ଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛରେ ସମ୍ବର୍ଦ୍ଧନା କରିଥିଲେ ଏବଂ ଆମର ସିନିୟର ଦିଦି ଭାଇମାନେ ମ୍ୟାମ୍କୁ ଏହି ସୁନ୍ଦର ଉପହାରଟି ପ୍ରଦାନ କରିଥିଲେ। ତାପରେ ଏଠି ଆମର ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ତାପରେ ମ୍ୟାମ୍କୁ ଏଠି ଆମେ ବିଦାୟ ଦେଇ ସାରିବା ପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଆମର ଏଠି ଲକ୍ଷ୍ମୀ ମ୍ୟାଡ଼ାମ ଆମକୁ ଖାଇବା ବାଢ଼ୁଥିଲେ। ତ ଖାଇବାରେ ଏମିତି କିଛି ହିଁ ଥିଲା। ତାପରେ ଏଠି ଖାଇସାରି ଆମେ ଏଠି ସିଧା ବାହାରି ଯାଇଥିଲୁ ଘରକୁ। ତ ଆଜି ପାଇଁ ଏତିକି ଥିଲା। ରହୁଛି, ଟାଟା।